ଓଡ଼ିଶାରେ ଆୟୁଷ୍ମାନ ଲାଗୁ ପାଇଁ ଅନୁରୋଧ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲା ବିଜେପି ସାଂସଦଙ୍କ ଟିମ୍। ଆୟୁଷ୍ମାନଙ୍କୁ ନା, ଆଭାକୁ ହଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଲାଗୁ କରୁନାହାନ୍ତି କି ଆୟୁଷ୍ମାନ? ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଜେପି ସାଂସଦଙ୍କ ଟିମ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସାଂସଦଙ୍କ ଟିମ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଚିତ୍ର ରଖିବା ସହ ଆୟୁଷ୍ମାନ ଲାଗୁ ପାଇଁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର 20 ରାଜ୍ୟ ଆୟୁଷ୍ମାନ ସହ ସେମାନଙ୍କର ସ୍ୱାସ୍ଥ୍ୟ ଯୋଜନାକୁ ଲାଗୁ କରିଥିବା ବେଳେ ଓଡ଼ିଶା ସରକାର ରାଜନୈତିକ ଅଭିସନ୍ଧି ରଖି ଏହାକୁ ଲାଗୁ ନକରି 4.5 କୋଟି ଓଡ଼ିଆଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି। ଓଡ଼ିଶା ବାହାରେ କାମ କରୁଥିବା 1 କୋଟି ଲୋକ ବି ଏଥିରୁ ବଞ୍ଚିତ ହେଉଛନ୍ତି। ବିଜେପି ଟିମ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଇଥିବା ଏ ଦାବିପତ୍ରରେ ଓଡ଼ିଶା କିପରି ହେଲ୍ଥ ଇଣ୍ଡେକ୍ସରେ 19 ରାଜ୍ୟ ଭିତରୁ 14 ସ୍ଥାନରେ ଅଛି ସେ କଥା ଉଲ୍ଲେଖ କରିଛନ୍ତି। ସେହିପରି 2021ର ରୁରାଲ ହେଲ୍ଥ ଷ୍ଟାଟିଷ୍ଟିକ୍ସରେ ଆସିଥିବା ତଥ୍ୟକୁ ଆଧାର କରି ଲେଖିଛନ୍ତି, ରାଜ୍ୟର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 31% ଡାକ୍ତର ପଦ ଖାଲି ପଡ଼ିଛି। ଡାକ୍ତର ଅଭାବ ସହ ବେଡ୍ ଅନୁପାତରେ ରାଜ୍ୟର ସ୍ଥିତି ପୁରା ଦେଶରେ ସବୁଠୁ ତଳେ। ରାଜ୍ୟ ବାହାରେ ଥିବା 1 କୋଟି ଓଡ଼ିଆ ଲୋକେ ନିଜ ରୋଜଗାରର 33% ଅର୍ଥ ସ୍ୱାସ୍ଥ୍ୟସେବାରେ ଖର୍ଚ୍ଚ କରୁଥିବା ବେଳେ କୋଲକାତା, ଭେଲୋର, ମୁମ୍ବାଇ, ଭାଇଜାକ, ଦିଲ୍ଲୀ ପରି ସ୍ଥାନରେ ଚିକିତ୍ସା ପାଇଁ ସମସ୍ୟା ଭୋଗୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଯୋଜନାରେ ସବୁ ସ୍ଥାନରେ ଓଡ଼ିଆ ଲୋକେ ସୁବିଧା ପାଉନଥିବାରୁ ଆୟୁଷ୍ମାନ ଯୋଜନା ତୁରନ୍ତ ଲାଗୁ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟକୁ ପରାମର୍ଶ ଦେବାକୁ ଅନୁରୋଧ କରିଛନ୍ତି ବିଜେପି ସାଂସଦଙ୍କ ଟିମ୍। ଗୋଟେ କଥା ମୁଁ କହିବି ଯେ ଓଡ଼ିଶା ରାଜ୍ୟ ବାହାରେ ବି ଆମର 1 କୋଟି ଓଡ଼ିଆ ରହୁଛନ୍ତି। 1 କ୍ରୋର୍ ଓଡ଼ିଆଜ୍ ଆର୍ ରିସାଇଡ଼ିଂ ଆଉଟସାଇଡ଼, ଯେଉଁମାନେ ମାଇଗ୍ରେଟ୍ କରିଛନ୍ତି ସେମାନେ ବି ଏଇ କାର୍ଯ୍ୟକ୍ରମରେ ଲାଭାନ୍ୱିତ ହେବେ। ତ ମୁଁ ଭାବୁଛି ଯେ ସେଇ ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲୁ, ଆୟୁଷ୍ମାନ ଭାରତ ବି ଚାଲୁ, 20ଟା ରାଜ୍ୟରେ ଚାଲିଛି, ଏଠି ବି ହେଇପାରିବ। ଆଜି ଆମେ ନିବେଦନ କଲୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ଓଡ଼ିଶା ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରନ୍ତୁ ଆକୁ ଲାଗୁ କରିବା ପାଇଁ। କାରଣ ଓଡ଼ିଶା ସରକାର ଯେଉଁ ଗ୍ରାଉଣ୍ଡରେ ଆକୁ ରିଜେକ୍ଟ କରୁଛନ୍ତି, ଯେଉଁ ପ୍ଲିରେ, ଯେଉଁ ବାହାନାରେ ଯେ ତାଙ୍କର ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ଅଛି, ତାଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଓଡ଼ିଶା ବାହାରେ ଯେଉଁ 1 କୋଟି ଲୋକ କାମ କରୁଛନ୍ତି, ଯେଉଁ ମାଇଗ୍ରେଣ୍ଟ ଲେବରର୍ମାନେ ଅଛନ୍ତି କେରଳ, ଦିଲ୍ଲୀ, କର୍ଣ୍ଣାଟକରେ, ସେମାନେ ଏଥିରେ କୌଣସି ଲାଭ ପାଇବେ ନାହିଁ, ପାଉନାହାନ୍ତି ମଧ୍ୟ। ଅନେକ ଗରିବ ଲୋକ ହାର୍ଟ ଅପରେସନ୍, କିଡ଼ନୀ ଅପରେସନ୍, ଟ୍ୟୁମର୍ ଅପରେସନ୍, ବ୍ରେନ୍ ଅପରେସନ୍, କ୍ୟାନ୍ସର୍ ଅପରେସନ୍ ପାଇଁ ହତାଶ ହେଇଯାଉଛନ୍ତି, ପଇସା ଅଭାବରୁ ମରିଯାଉଛନ୍ତି, ବାହାରେ ସୁବିଧା ପାଇପାରୁନାହାନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ କରୁନଥିବା ବେଳେ ଏହି ଯୋଜନା ଅଧୀନରେ ଥିବା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ବା ଆଭା ହେଲ୍ଥ କାର୍ଡ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବାଲେଶ୍ୱରରୁ ବ୍ରହ୍ମପୁର, ମୟୂରଭଞ୍ଜରୁ ମାଲକାନଗିରି, ସବୁଠି ଆଶାକର୍ମୀ ଲାଗିଛନ୍ତି ଆଭା କାର୍ଡ଼ କରିବାରେ। ଏମିତିକି ଆଭା କାର୍ଡ଼ କରିବାରେ ଆଗୁଆ ରାଜ୍ୟ ଭାବରେ ଓଡ଼ିଶା ପ୍ରଶଂସା ସାଉଣ୍ଟିଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଓ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି। ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହୋଇଛି ସେମାନଙ୍କ ଆଭା କାର୍ଡ଼ କରୁଛନ୍ତି ଆଶାକର୍ମୀ। ତେବେ କାର୍ଡ଼ କରୁଥିବା ଲୋକଙ୍କ ଭିତରେ ପ୍ରଶ୍ନ, ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିନଥିବା ବେଳେ ଆଭା କାର୍ଡ଼ର କି ଲାଭ ପାଇବେ ସାଧାରଣ ଲୋକେ? ଯାହାର ଯାହା ହେଲ୍ଥ ଇସ୍ୟୁ, ପ୍ରୋବ୍ଲେମ୍, ଯାହା କିଛି ରହୁଛି ସେ ଆଇଡ଼ିରେ ତାର ସବୁ ରହିଥାଉଛି। ଜଷ୍ଟ ଏତିକି ଆମକୁ କହିଛନ୍ତି ହାଇ ଅଥରିଟି, ଆଉ ଆମେ ଏହା ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଭାବେ କହିପାରିବୁ। ଯେଉଁ ଆଇଡ଼ି କ୍ରିଏଟ୍ ହେଉଛି ସେ ଆଇଡ଼ିରେ ଆମେ ତାର ପର୍ସନର ହେଲ୍ଥ କେୟାର ଫେସିଲିଟି, ତାର କ'ଣ କ'ଣ ଦରକାର, କ'ଣ ନାହିଁ, ସବୁ ସୁବିଧା ସୁଯୋଗ ଯେଉଁମାନେ ପାଇବା କଥା, ମେଡ଼ିକାଲ ପାଖରେ କେଉଁଠି ଅଛନ୍ତି, କ'ଣ ତାର ରୋଗ ଅଛି, କ'ଣ ତାର ଡିଜିଜ୍, ତାର କ'ଣ କ'ଣ ବେନିଫିଟ୍ସ ପାଇଛି ନାହିଁ ସରକାର ଯୋଜନାରେ, ସବୁ ଜିନିଷ ସେଥିରେ ଜଣାପଡ଼େ। କିନ୍ତୁ ଆମର ଯେତିକି ମୁଁ ଜାଣିଛି, ନବୀନ ସରକାର ଆମର କରିଛନ୍ତି ହେଲ୍ଥ, ବିଜୁ ହେଲ୍ଥ ସ୍ୱାସ୍ଥ୍ୟ ଯୋଜନା, କିନ୍ତୁ ଆୟୁଷ୍ମାନ ଯୋଜନାକୁ କ'ଣ ପାଇଁ ଯୋଡ଼ା ହେଇନି ସେଇଟା ମୋର ବି ପ୍ରଶ୍ନର ମାନେ ଦ୍ୱନ୍ଦ୍ୱ ଭିତରେ ଅଛି। ମାନେ ଗରିବ ଲୋକ କୁକୁର ହିଞ୍ଚି ନେଇକି ଫେରୁଛନ୍ତି, ସ୍ୱାସ୍ଥ୍ୟ ସେବା ପାଇବା ତ ଦୂରର କଥା, ତେଣୁ ଏଇଟା ସେଣ୍ଟ୍ରାଲ ଲିଷ୍ଟ ମାନେ ବହୁତ ଇଜିରେ ଲୋକମାନେ ସେବା ପାଇପାରନ୍ତେ। ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଯାଇକି ପାରିବନି, ସେଣ୍ଟ୍ରାଲ ଯେହେତୁ ଦେଇଛି। ଆଭା କାର୍ଡ଼ କେବେ ଓ କି କାମରେ ଆସିବ ସେ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି ଜୋର ଧରିଛି। ଆୟୁଷ୍ମାନ କାର୍ଡ଼ଟାକୁ ଆମର ଓଡ଼ିଶାରେ କାହିଁକି ଲାଗୁ କରୁନାହାନ୍ତି? ଆମେ ଓଡ଼ିଶା ନବୀନ, ଶ୍ରୀଯୁକ୍ତ ନବୀନ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଆୟୁଷ୍ମାନ କାର୍ଡ଼ଟାକୁ ଓଡ଼ିଶାରେ ମଧ୍ୟ ଲାଗୁ କରନ୍ତୁ। ମୋର ତ ଅଧିକାଂଶ ଲୋକ ହାଇଦ୍ରାବାଦ, ଗୋଆ ଆଉ ବାହାରେ ପ୍ରାୟ କାମ କରନ୍ତି ଅଧିକାଂଶ ଲୋକ, ମାନେ ଯୁବକମାନଙ୍କୁ କହିଲେ ଆପଣ ପାଇବେନି, ସବୁ ପ୍ରାୟ ହାଇଦ୍ରାବାଦ ବାହାରେ କାମ କରନ୍ତି ଦାଦନ। ସେମାନଙ୍କର ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କର କୌଣସି କାମରେ ଲାଗେନି। ଆଉ ଯଦି ଆୟୁଷ୍ମାନ ଯୋଜନା ଇଏ କାର୍ଡ଼ଟା ହୁଅନ୍ତା ପ୍ରାୟ ସେମାନେ, ମୁଁ ଭାବୁଛି, ବଡ଼ ବଡ଼ ଇଏରୁ କିଛି ସେବା ପାଇପାରନ୍ତେ, ପଇସା ପାଇପାରନ୍ତେ, ଯାହାଫଳରେ ସେମାନେ ଭଲରେ ମାନେ ସୁସ୍ଥ ହେଇକି ଫେରନ୍ତେ ଦେହ ଖରାପ ହେଲେ। 2018 ସେପ୍ଟେମ୍ବର 23ରେ ଲାଗୁ ହୋଇଥିଲା ଆୟୁଷ୍ମାନ ଭାରତ ଯୋଜନା। ଏଥିରେ ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ଏବେ ସୁଦ୍ଧା ପୁରା ଦେଶରେ 75 କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ତେବେ ଚର୍ଚ୍ଚା
କାଳେ ମୋଦି ସରକାର ବାହାବା ନେଇଯିବେ ସେହି ଭୟରେ ଓଡ଼ିଶା 4 ବର୍ଷ ହେବ ଏହାକୁ ଲାଗୁ କରୁନାହିଁ। ବାରିପଦାରୁ ରଞ୍ଜନ ଦାସ, ବ୍ରହ୍ମପୁରରୁ ପୀତାମ୍ବର ନାହକ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।